ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ଏ. ଲଳିତା। ଭାରତର ଜାତୀୟ ପଶୁ କିଏ? ବାଘ। କୃଷ୍ଣା ନଦୀର ତ୍ରିକୋଣଭୂମିରେ କେଉଁ ସହର ଅବସ୍ଥିତ? ବିଜୟୱାଡା। ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? କଳାହାଣ୍ଡି ଜିଲ୍ଲା। ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ନାରୋରାଇ। 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକସଂଖ୍ୟା କେତେ? 600 କୋଟି। ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? ଭାରତର ଡୁଡୁମା ଜଳପ୍ରପାତ ଯେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ମାଛକୁଣ୍ଡ ନଦୀ। ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ଥୋରିୟମ୍। ଇଣ୍ଡୋନେସିଆଠାରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଶ୍ରୀ ବିଜୁ ପଟ୍ଟନାୟକ। ବିଶ୍ୱର କେଉଁ ଦେଶରେ ମାଛି ନାହାନ୍ତି? ଫ୍ରାନ୍ସ। ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଗୋସାଇ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? 1936। ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଡି ଜଗନ୍ନାଥ ପଟ୍ଟନାୟକ। ଉତ୍କଳ ଦୀପିକା ପତ୍ରିକାର ସମ୍ପାଦକ କିଏ? ଗୌରୀଶଙ୍କର ରାୟ। ବିଦେଶରୁ ଡାକ୍ତର ଡିଗ୍ରୀ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ଆନନ୍ଦବାଇ ଜୋସ। 1991ରେ ଓଡ଼ିଶାର ଜନସଂଖ୍ୟା କେତେ? 3,16,59,736। ରାଜା ଖାରବେଳ କେଉଁ ବଂଶଜ? ଚେଦି। ଭାରତର ପ୍ରଥମ ମହିଳା କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ କିଏ? ରାଜକୁମାରୀ ଅମୃତ କାଉର। ପୃଥିବୀର ସବୁଠାରୁ ବଡ଼ ମ୍ୟୁଜିୟମ କେଉଁଠି ଅଛି? ନ୍ୟୁୟର୍କ। ସାବରମତୀ କେଉଁ ରାଜ୍ୟରେ ଅବସ୍ଥିତ? ଗୁଜରାଟ।